ଏକଥା ସମୟରେ ଜଙ୍ଗଲରେ ଏକ ଛୋଟ ଚଢ଼େଇ ରହୁଥିଲା। ସେଥିରେ ଗୋଟିଏ ବଡ଼ର ଶକ୍ତିଶାଳୀ ବୃଷ ଷାଣ୍ଢ ମଧ୍ୟ ଥିଲା। ଏକଦିନ ବହୁତ ବର୍ଷା ପଡ଼ିଲା। ଚଢ଼େଇର ଗୋଶାଲା ଭାଙ୍ଗିଗଲା ଏବଂ ସେ କାନ୍ଦି କାନ୍ଦି ବୃଷ ପାଖକୁ ଗଲା। ଭାଇର ମୋର ଘର ନାହିଁ, ମୁଁ କେଉଁଠି ରହିବି? ଚଢ଼େଇ କହିଲା। ବୃଷ କହିଲା, ତୁମେ ମୋର ପିଠିରେ ଘର ବନାଇ ଦିଅ, କେହି ତାହା ଭାଙ୍ଗି ପାରିବେ ନାହିଁ। ଚଢ଼େଇ ବୃଷର ପିଠିରେ ଛୋଟ ଗୋଶାଲା ବନାଇଲା। ସେଥିଠାରୁ ସେ ସୁରକ୍ଷିତ ରହିଲା। ଛୋଟ ବାଡ଼ିର ବଡ଼ ସାଥୀ ସମୟରେ ସାହାଯ୍ୟ ମିଳିଲେ ଜୀବନ ସୁନ୍ଦର ହୁଏ। ଏକଥା ସମୟରେ ଜଙ୍ଗଲରେ ଏକ ଛୋଟ ଚଢ଼େଇ ରହୁଥିଲା। ସେଥିରେ ଗୋଟିଏ ବଡ଼ର ଶକ୍ତିଶାଳୀ ବୃଷ ଷାଣ୍ଢ ମଧ୍ୟ ଥିଲା। ଏକଦିନ ବହୁତ ବର୍ଷା ପଡ଼ିଲା। ଚଢ଼େଇର ଗୋଶାଲା ଭାଙ୍ଗିଗଲା ଏବଂ ସେ କାନ୍ଦି କାନ୍ଦି ବୃଷ ପାଖକୁ ଗଲା। ଭାଇର ମୋର ଘର ନାହିଁ, ମୁଁ କେଉଁଠି ରହିବି? ଚଢ଼େଇ କହିଲା। ବୃଷ କହିଲା, ତୁମେ ମୋର ପିଠିରେ ଘର ବନାଇ ଦିଅ, କେହି ତାହା ଭାଙ୍ଗି ପାରିବେ ନାହିଁ। ଚଢ଼େଇ ବୃଷର ପିଠିରେ ଛୋଟ ଗୋଶାଲା ବନାଇଲା। ସେଥିଠାରୁ ସେ ସୁରକ୍ଷିତ ରହିଲା। ଛୋଟ ବାଡ଼ିର ବଡ଼ ସାଥୀ ସମୟରେ ସାହାଯ୍ୟ ମିଳିଲେ ଜୀବନ ସୁନ୍ଦର ହୁଏ। ଏକଥା ସମୟରେ ଜଙ୍ଗଲରେ ଏକ ଛୋଟ ଚଢ଼େଇ ରହୁଥିଲା। ସେଥିରେ ଗୋଟିଏ ବଡ଼ର ଶକ୍ତିଶାଳୀ ବୃଷ ଷାଣ୍ଢ ମଧ୍ୟ ଥିଲା। ଏକଦିନ ବହୁତ ବର୍ଷା ପଡ଼ିଲା। ଚଢ଼େଇର ଗୋଶାଲା ଭାଙ୍ଗିଗଲା ଏବଂ ସେ କାନ୍ଦି କାନ୍ଦି ବୃଷ ପାଖକୁ ଗଲା। ଭାଇର ମୋର ଘର ନାହିଁ, ମୁଁ କେଉଁଠି ରହିବି? ଚଢ଼େଇ କହିଲା। ବୃଷ କହିଲା, ତୁମେ ମୋର ପିଠିରେ ଘର ବନାଇ ଦିଅ, କେହି ତାହା ଭାଙ୍ଗି ପାରିବେ ନାହିଁ। ଚଢ଼େଇ ବୃଷର ପିଠିରେ ଛୋଟ ଗୋଶାଲା ବନାଇଲା। ସେଥିଠାରୁ ସେ ସୁରକ୍ଷିତ ରହିଲା। ଛୋଟ ବାଡ଼ିର ବଡ଼ ସାଥୀ ସମୟରେ ସାହାଯ୍ୟ ମିଳିଲେ ଜୀବନ ସୁନ୍ଦର ହୁଏ।